ନମସ୍କାର। ଆଜି ବାତ୍ୟାର ଅପଡେଟ୍ ନ୍ୟୁଜ୍ ନେଇ ଆମେ ଯୁବ ଓଡ଼ିଶା ଚ୍ୟାନେଲ ତରଫରୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ତେବେ ପାରାଦୀପ ଠାରୁ ପାଖାପାଖି 500 କିଲୋମିଟର ଦୂରରେ ରହିଛି ବାତ୍ୟା ୟସ୍। ଏବେ ସମୁଦ୍ରରେ ସମୁଦ୍ରର ପବନର ବେଗ 65ରୁ 85 କିଲୋମିଟର ଭିତରେ ରହିଛି। ୟସ୍ ଆଜି ଭୀଷଣ ବାତ୍ୟାର ରୂପ ନେବ ଏବଂ ଆସନ୍ତାକାଲି ଅତି ଭୀଷଣରେ ପରିଣତ ହେବ ବୋଲି ଅପଡେଟ୍ ସୂଚନା ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି ଯେ 26 ତାରିଖ ଦ୍ୱିପ୍ରହରରେ ସାମୁଦ୍ରିକ ଝଡ଼ ୟାସ୍ ପାରାଦୀପ ସାଗର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ମିଳିଥିବା ସୂଚନା ଅନୁସାରେ, ଆଜି ସନ୍ଧ୍ୟା ସୁଦ୍ଧା କଟକ, ପାରାଦୀପ ଭଳି ଜିଲ୍ଲାମାନଙ୍କରେ ସାମାନ୍ୟ ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷାର ପ୍ରକୋପ ଆରମ୍ଭ ହୋଇଯାଇଛି। ଏହି ଲାଇଭ୍ ଟ୍ରାକିଂ ମାଧ୍ୟମରେ ଆପଣମାନେ ବାତ୍ୟାର ଗତିବିଧି ଲକ୍ଷ୍ୟ କରିପାରିବେ। ବାତ୍ୟା ସମ୍ବନ୍ଧୀୟ ସମସ୍ତ ଲାଇଭ୍ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଯାଆନ୍ତୁ। ଆଜି ପାଇଁ ରହିଲୁ ଏତିକି। ଧନ୍ୟବାଦ।